ନମସ୍କାର, ମୁଁ ଶ୍ରୀ ଘାସିରାମ ଗୌଡ଼, ସରକାରୀ ଉଚ୍ଚ ବିଦ୍ୟାଳୟ କୁବିର ସହକାରୀ ଶିକ୍ଷକ। ସମସ୍ତଙ୍କୁ ଚକୋଲେଟ୍ ଆପ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ପଞ୍ଚମ ଶ୍ରେଣୀର ଗଣିତ ଧାରା ସମ୍ବନ୍ଧରେ ପାଠ ଆରମ୍ଭ କରିବାକୁ ଯାଉଛି। ତେଣୁ ଏହି ଗଣିତ ଧାରାର ପ୍ରଥମ ପାଠ ହେଉଛି, ନାଁ ହେଉଛି କୋଣ ଏବଂ କୋଣର ମାପ। ତେଣୁ ଏହି କୋଣ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ତା'ର କେତୋଟି ମୂଳ ଉପାଦାନ ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ତେଣୁ ସେଇ ମୂଳ ଉପାଦାନ ସମ୍ବନ୍ଧରେ ପ୍ରଥମେ ତୁମମାନଙ୍କୁ ମୁଁ ସୂଚନା ଦେଉଛି। ଦେଖ, ଏ ହେଉଛି ଗୋଟେ ଧଳା କାଗଜ ଖଣ୍ଡ, ଦେଖିପାରୁଛ? ସ୍ୱଚ୍ଛ ଦେଖାଯାଉଛି, ଏଥିରେ କୌଣସି ଦାଗ ପଡ଼ି ନାହିଁ। ତେଣୁ ମୁଁ ଏଇଥିରେ ଦେଖିପାରୁଛ ଗୋଟେ ପେନସିଲ୍ ଧରିଛି। ପେନସିଲ୍ ଧରିକି ମୁଁ କ'ଣ କଲି, କାଗଜ ଖଣ୍ଡ ଉପରେ କିଛି କିଛି ଦାଗ ଦେଇଦେଲି। କ'ଣ କଲି? ଦାଗ ଦେଇଦେଲି। ଦାଗ ଦେଖିପାରୁଛ? ସ୍ୱଚ୍ଛ ଭାବରେ ଦେଖାଯାଉଛି। ତେଣୁ ଏଇ ଗୋଟେ ଗୋଟେ ଦାଗ, ଏଇ ଗୋଟେ ଗୋଟେ ଯେଉଁ ଦାଗ ହେଲା, ଏ ଦାଗକୁ ଆମେ କ'ଣ କହିବା? ବିନ୍ଦୁ କହିବା। ଏ ଦାଗକୁ ଆମେ କ'ଣ କହିବା? ବିନ୍ଦୁ। ତେଣୁ ଏଇ ଦାଗମାନଙ୍କର ଯେଉଁ ବିନ୍ଦୁ ହେଲା, ଆମମାନଙ୍କର ଯେମିତି ବିଭିନ୍ନ ନାମ ଅଛି, ରାମ, ଶ୍ୟାମ, ଗୋପାଳ, ସେମିତି ବିନ୍ଦୁମାନଙ୍କୁ ମଧ୍ୟ ଆମେ ନାମ ଦେଇପାରିବା। କ'ଣ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଏମିତି। କିମ୍ବା ଅନ୍ୟ ନାମରେ ଯଦି ଏକ ନ ଦେଇକି ଏ, ବି, C, D, E, F, G, H, I, J, ଏମିତି ନାମ ମଧ୍ୟ ଦେଇପାରିବ। ବିନ୍ଦୁ ଜାଣିପାରିଲ? ତେଣୁ ବିଭିନ୍ନ ବିନ୍ଦୁର ନାମକରଣ ଜାଣିଲ। ହେଲେ ସେଇ ବିନ୍ଦୁର ସହାୟତାରେ ମୁଁ ଦେଖିପାରୁଛି ଏଇ ସ୍କେଲ୍ଟା, ଗୋଟେ ବିନ୍ଦୁ ନେଇକି କ'ଣ କଲି, ଗୋଟେ ବିନ୍ଦୁ ନେଲି, ବିନ୍ଦୁକୁ ନେଇକି ମୁଁ ଇଆଡ଼େ ଗୋଟେ ଲମ୍ବେଇ ଦେଲି। କ'ଣ କଲି? ଲମ୍ବେଇ ଦେଲି ଆଉ ତୀର ଚିହ୍ନ ମଧ୍ୟ ଦେଇଦେଲି। ବିନ୍ଦୁର ନାଁ ମନେକର ମୁଁ ଏଇ ଆରମ୍ଭ ବିନ୍ଦୁକୁ କ ଦେଇ ଦେଇଛି। କ ରୁ ଆରମ୍ଭ କରିକି ଗୋଟେ ଇଆଡ଼େ ରେଖାଟିଏ ଲମ୍ବେଇ ଦେଲି। ଏଥିରେ ମନେକର ୟାର ନାଁ ଦେଲି କ'ଣ? ଖ। ଏଠି ଦେଖିପାରିଲ, କ ପାଖରେ ଇଆଡ଼େ ଆଉ ଲମ୍ବି ନାହିଁ। ୟାକୁ କ'ଣ କହିବା ଆମେ? ଗୋଟେ ରଶ୍ମି କହିବା। ୟାକୁ କ'ଣ କହିବା? ରଶ୍ମି। ଆଉ ଏଇ ରଶ୍ମିର ନାମ କ'ଣ ହେବ? କ ଖ ରଶ୍ମି। କ'ଣ ହେବ? କ ଖ ରଶ୍ମି ହେବ। ବା ତାକୁ ସର୍ଟକଟ୍ରେ ଆମେ କ'ଣ ଲେଖିବା? କ ଖ ରଶ୍ମି। କାରଣ କ ଦିଗକୁ ଆଉ ସେ ତୀର ଚିହ୍ନ ନାହିଁ, ଅର୍ଥାତ୍ ଯେଉଁ ଦିଗରେ ତୀର ଚିହ୍ନ ଥାଏ ସେ ସେଇ ଦିଗକୁ ଲମ୍ବି ଯାଇଥାଏ। ତେଣୁ ଦେଖିପାରିଲ? ତେଣୁ ଏମିତି ଗୋଟିଏ ବିନ୍ଦୁ ଦେଲି, ଆଉ ଗୋଟେ ସେଇ ଗୋଟିଏ ବିନ୍ଦୁ ଦେଇକି ମୁଁ ମନେକର କ ବିନ୍ଦୁ ଦେଲି, ସେ ଗୋଟିଏ ବିନ୍ଦୁକୁ ନେଇକି ମୁଁ କ'ଣ କଲି? ରଶ୍ମି ଅଙ୍କନ କଲି। ଏମିତି ମଧ୍ୟ ହେଲେ ଏଠୁ ଅନୁମାନ କରିପାରୁଛ, ଏଥିରେ ଗୋଟିଏ ବିନ୍ଦୁ, ସେ ଗୋଟିଏ ବିନ୍ଦୁରୁ ଆରମ୍ଭ କରି ମୁଁ ଏଥିରେ ଗୋଟେ ରଶ୍ମି ନେଲି, ଇଆଡ଼େ ଗୋଟେ ରଶ୍ମି, ଇଆଡ଼େ ଗୋଟେ ରଶ୍ମି, ଇଆଡ଼େ ଗୋଟେ ରଶ୍ମି, ଇଆଡ଼େ ଗୋଟେ ରଶ୍ମି, ଇଆଡ଼େ ଇଆଡ଼େ, ଏମିତି କେତୋଟି ରଶ୍ମି ଆମେ ଅଙ୍କନ କରିପାରିବା, ବୁଝିପାରୁଛ? ଆହୁରି ଯଦି ଏମିତି କରିଦେବା, ଏଥିରେ ଏଥିରେ ଆହୁରି ହେବ, ହବ କି ନାହିଁ? ଏମିତି ଆହୁରି ଛୋଟ ଛୋଟ ଏମିତି ହେବ। ତ ଅନୁମାନ କରୁଛ, ଏମିତି ଗୋଟିଏ ବିନ୍ଦୁକୁ ନେଇକି ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ଦେଖ, ଗୋଟିଏ ବିନ୍ଦୁରେ ଅସଂଖ୍ୟ ରଶ୍ମି ହେଲା କି ନାହିଁ? ହେଲେ ସେମିତି ଗୋଟିଏ ରଶ୍ମି ମନେକର ମୁଁ ନେଲି, ଦେଖ କ ଖ ରଶ୍ମି ହେଲେ ଏଇ ରଶ୍ମି ଉପରେ କେତୋଟି ବିନ୍ଦୁ ଅଛି? ଦେଖ, ଏମିତି ଯଦି ବିନ୍ଦୁ ଦେଇଦେଇନେବି, ବିନ୍ଦୁ ଗଣିପାରିବ? ହବ? ଗଣି ହେବ ନାହିଁ। ତେଣୁ ଗୋଟିଏ ରଶ୍ମି ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ଉପରେ ଅସଂଖ୍ୟ ବିନ୍ଦୁ ଥାଏ। ଦେଖ, ଗୋଟିଏ ବିନ୍ଦୁରେ ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା, ଆଉ ଗୋଟିଏ ରଶ୍ମିର ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ହେଲେ ଯେଉଁ ଏଟାକୁ ଯଦି ଆମେ ଗୋଟିଏ ଆଡ଼େ ତୀର ଚିହ୍ନ ହେଲେ ତାର ନାଁ ଦେଲୁ କ'ଣ? ରଶ୍ମି। ହେଲେ ସେମିତି ଗୋଟିଏ ବିନ୍ଦୁ, ମନେକର ମୁଁ ଏଠିରେ ବିନ୍ଦୁ ଗୋଟିଏ ଦେଲି, ଇଆଡ଼େ ବଢ଼େଇ ଦେଲି, ସେ ବିନ୍ଦୁରୁ ଇଆଡ଼େ ମଧ୍ୟ ବଢ଼େଇ ଦେଲି। ଏ ବିନ୍ଦୁ ସେମିତି ମନେକର କ ବିନ୍ଦୁ ଦେଲି, ଇଆଡ଼େ ମଧ୍ୟ ବଢ଼ିଲା, ଇଆଡ଼େ ମଧ୍ୟ ବଢ଼ିଲା। ଏ ପାଖରେ ଗୋଟେ ମନେକର ଖ ଦେଲି। ହେଲେ ଏଠି ଦେଖିପାରୁଛ, ଏ ବିନ୍ଦୁଟା ଆଗେ ଦେଇକି ମଧ୍ୟ ଉଭୟ ପଟକୁ ତୀର ଚିହ୍ନ ପଡ଼ିଲା। ତେଣୁ ଇଏ ହେଲା କ'ଣ? ଉଭୟ ପଟକୁ ତୀର ଚିହ୍ନ ଅଛି ମାନେ ଇଏ ସରଳ ରେଖା। କାହିଁକି ସରଳ ରେଖା କୁହାଗଲା? ପୁରା ସିଧା ଦେଖାଯାଉଛି। ଇଏ କ'ଣ ଦେଖାଯାଉଛି? ସିଧା ଦେଖାଯାଉଛି। ତେଣୁ ଯାକୁ ଆମେ କ'ଣ କହିବା? ସରଳ ରେଖା ବୋଲି କହିବା। ମାନେ ଏଇ ହେଲା ଗୋଟେ ସିଧା ରେଖା। ମନେକର ମୁଁ ଏଠିରେ ଗୋଟେ କ'ଣ କଲି, ଏମିତି ଏମିତି ଦେଲି, ଏମିତି ଦେଲି, ଏ କ'ଣ ସିଧା ରେଖା କି? ଇଏ ସିଧା ରେଖା ନୁହଁ। ଏ ହେଉଛି କି ରେଖା? ବକ୍ର ରେଖା। ଇଏ ହେଲା କି ରେଖା? ବକ୍ର। ବକ୍ର ମାନେ କ'ଣ? ବଙ୍କା। ବକ୍ର ଅର୍ଥ କ'ଣ? ବଙ୍କା। କାରଣ ଏଇ ବଙ୍କା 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 ଏମିତି ହେଇକି ଯାଇଛି କି ନାହିଁ, କିନ୍ତୁ ଏ ସିଧା ଯାଇଛି। ତେଣୁ ଜାଣିଲ ଗୋଟେ ସରଳ ରେଖା, ଇଏ ହେଲା ବକ୍ର ରେଖା। ହେଲେ ଦୁଇଟି ବିନ୍ଦୁକୁ ନେଇକିରି, ମନେକର ଏମିତି ଏଠିରେ ଗୋଟେ ବିନ୍ଦୁ ଦେଲି, ଏଠିରେ ଗୋଟେ ବିନ୍ଦୁ ଦେଲି, ଦୁଇଟି ବିନ୍ଦୁକୁ ଯୋଗ କରିକି, ଏମିତି ଯୋଗ କରିକି କେତୋଟି ସରଳ ରେଖା ଅଙ୍କନ କରିପାରିବା? ଦେଖ, ଇଆଡ଼ୁ କଲେ ଆଉ ବିନ୍ଦୁକୁ ଯୋଗ ହେଉଛି କି? ଏ ବିନ୍ଦୁ ଯୋଗ ହେଉନି। ତେଣୁ ଦୁଇଟି ବିନ୍ଦୁକୁ ନେଇକି କେବଳ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। କ'ଣ କରିବା? ଦୁଇଟି ବିନ୍ଦୁକୁ ନେଇ ଗୋଟିଏ ସରଳ ରେଖା ଅଙ୍କନ କରିବା। ରେଖା ଅଙ୍କନ କରିପାରିବା। ହେଲେ ସେମିତି ଦୁଇଟି ବିନ୍ଦୁ ମନେକର ମୁଁ ଏଇଠିରେ ନେଲି ଆଉ ବକ୍ର ରେଖା ଅଙ୍କନ କଲି। ହେଲେ ଏମିତି କେତୋଟି ମୁଁ ବକ୍ରରେଖା ଅଙ୍କନ କରିପାରିବି ଦେଖିପାରୁଛ? ହଁ, ଏ ଦୁଇଟି ବିନ୍ଦୁକୁ ଯୋଗ କରିକି କେତୋଟି ହବ କହିପାରିବ? ଦେଖ, ଏମିତି ଯେତେ କରୁଥିବ ସେମିତି ବଢ଼ୁଥିବ। ଇଆଡ଼େ ନେଇକି ଏମିତି, କାରଣ ସେ ତ ବଙ୍କି ବଙ୍କି ଆସିବ ନା। କେତେ ହବ କହିପାରିବ? ଅସଂଖ୍ୟ ହେଇଯିବ, ଆମେ ଗଣିପାରିବା ନାହିଁ। ତେଣୁ ଯାହାକୁ ଆମେ ଗଣିପାରୁନାହୁଁ ତାକୁ ଆମେ କ'ଣ କହୁ? ଅସଂଖ୍ୟ ବକ୍ରରେଖା ଅଙ୍କନ କରିହେବ। ନେଇ ଅଙ୍କନ କରିବା। ଦେଖ, ତେଣୁ କ'ଣ ଦେଖିପାରିଲ? ଦୁଇଟି ପାର୍ଥକ୍ୟ। ଦୁଇଟି ବିନ୍ଦୁକୁ ନେଇକି ଆମେ କେବଳ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା, କିନ୍ତୁ ସେମିତି ଦୁଇଟି ବିନ୍ଦୁକୁ ନେଇ ଆମେ କ'ଣ କରିପାରିବା? ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବା। ବୁଝିପାରିଲ? ତେଣୁ ଏବେ ଦେଖ, ବିନ୍ଦୁ, ରଶ୍ମି, ସରଳ ରେଖା, ବକ୍ରରେଖା ଜାଣିଲ। ଆଉ ସେଇ ରେଖାର ଯଦି ଏଇ କିଛି ଖଣ୍ଡକୁ ଆମେ ନେବା, ଏଇ ତ ଗୋଟେ ରେଖା ଅଛି, ଖାଲି ଏତିକି ଦୂରକୁ ମୁଁ ଯଦି ଉଠେଇ ଆଣିଲି, ଏ ପାଖରେ ଉଠେଇ ଆଣିକି କ'ଣ କରିଦେଲି? ଥୋଇ ଦେଲି। କେଉଁ ପାଖରୁ? କ ଆଉ ଖ। ଇଆଡ଼େ ତୀର ଚିହ୍ନ ଦେଇନି କି ଇଆଡ଼େ ଦେଇନି, ତେଣୁ ୟାକୁ ଆମେ କ'ଣ କହିବା? ରେଖା ଖଣ୍ଡ। ୟାକୁ କ'ଣ କହିବା? ରେଖା ଖଣ୍ଡ। କାରଣ ଏଠିରେ କ ଖ ସରଳ ରେଖା ନାଁ ଦେଇଛୁ କି ନାହିଁ? ଏ କ ଖ ଏ ହେଲା କ'ଣ? କ ଖ ସରଳ ରେଖାର କିଛି ଅଂଶ ବା କିଛି ଖଣ୍ଡ। ତେଣୁ ୟାର ନାଁ ହେଲା କ'ଣ? କ ଖ ରେଖାଖଣ୍ଡ ବା ତାକୁ କ ଖ ଏମିତି ମଧ୍ୟ କହିପାରିବା। ଦେଖ, ହେଲେ ଆଜି ଏତିକି ଜାଣିଥାଅ: ବିନ୍ଦୁ, ରଶ୍ମି, ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ। ପରବର୍ତ୍ତୀ ସମୟରେ ଆମେ ଆଗକୁ ଯିବା। ତେଣୁ ତୁମେ ମଧ୍ୟ ସେମିତି ନିଜ ଖାତାରେ ବିନ୍ଦୁ ଅଙ୍କନ କରିବ ଆଉ ସେଗୁଡ଼ିକର ନାମକରଣ କରିବ। ତୁମ ପାଇଁ କାମ ଦେଉଛି, ତୁମେ ନିଜେ ବିନ୍ଦୁ ଅଙ୍କନ କରିବ। କ'ଣ କରିବ? ବିନ୍ଦୁ ଅଙ୍କନ କରି ନାମକରଣ କରିବ କର ଓ ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକର ନାମକରଣ କର। 2 ନମ୍ବରରେ କ'ଣ କରିବ? ରଶ୍ମି ଅଙ୍କନ କରିବ। ରଶ୍ମି ଅଙ୍କନ କରିକି ନାମକରଣ କରିବ। 3ରେ କ'ଣ କରିବ? ସରଳ ରେଖା କରି ନାମକରଣ କରିବ। 4ରେ କ'ଣ କରିବ? ରେଖାଖଣ୍ଡ ଅଙ୍କନ କରିବ। ନାମକରଣ କରିବ। 5ରେ ଦେଖ, ମୁଁ କେତୋଟି ମିଶେଇକି ଦେଉଛି, ସେଗୁଡ଼ିକର ନାମ କ'ଣ କ'ଣ କହିବ? କାହାକୁ କ'ଣ କହିବା? ଏତିକି ଦେଲି, ତମେ ଘରେ କରିକି ଦେଖେଇବ। ରହିଲି, ନମସ୍କାର, ଧନ୍ୟବାଦ।